ଜୟ ଜଗନ୍ନାଥ। ଗୋଟେ କୂଅର 5ଟା ବେଙ୍ଗ ପକେଇ ଦିଆଗଲା। ସେ 5ଟାରୁ ସେମାନେ ଚଢିବା ପାଇଁ ବହୁତ ଉପରକୁ ଚେଷ୍ଟା କଲେ, ତ ଚଢି ପାରିଲାନି। କିଏ ଅଧା ରାସ୍ତାରେ ଖସି ପଇଲା, କିଏ ଚଢି ବି ପାରିଲାନି, ତ ହାର ମାନିଗଲେ। ଆଉ 2ଟା ଉପରେ ଯେ ବେଙ୍ଗ ଥିଲେ ସେମାନେ ଅନଉଥିଲେ ଦେଖି ତାଙ୍କୁ, ଏମାନେ ଚଢୁଥିଲେ, ସେମାନେ ଅନଉଥିଲେ ଦେଖି ତାଙ୍କର ମଜା କରୁଛୁ, ହେଇବେ ଚଢି ପଡିଯାଉଛୁ, ଚଢିକି ଖସି ପଡୁଛୁ, ତାଙ୍କୁ ହସୁଛନ୍ତି ଦେଖିକି। ତ ହସୁଛନ୍ତି। ଆଉ ଗୋଟେ ଥିଲା ଯେ 5 ନମ୍ବର ଯେ ବେଙ୍ଗଟା ଥିଲା, ସିଏ କଣ କରୁଥିଲା, ସିଏ ନଗାତ ଚଢୁଥିଲା। ତାକୁ ତଳେ ଯେମାନେ ରହିଥିଲେ ତାକୁ ଡାକୁ ମତ ପଳେଇବେ, ଆମେ ବି ଚଢିଲେ, ଆମେ ବି ଖସି ପଇଲେ, ଆମେ ବି ଚଢି ପାରିନଥାନ୍ତେ ନା, ଏମିତି ତାକୁ କହିଲେ। ଯେତେବେଳେ କହି ସାରିଲା ପରେ ସିଏ କଣ କହିଲା, ସିଏ କିଛି କହିଲେନି, ସିଏ ନଗାତ ଚଢି ଚାଲିଛି। ତାକୁ ଡାକୁ ମାଇଲେ ତଳୁ, ସେ କିଛି ଶୁଣିଲାନି, ଉପରୁ ଚଢି ତ ଗଲା। ଯେତେବେଳେ ଉପରୁ ଚଢି ତ ଗଲା, ସେ 2ଟା ବେଙ୍ଗ କହିଲେ ତତେ ତଳେ ଡାକୁ ମାତ, ତୁ ଯଦି ପଡି ଯାଇଥାନ୍ତୁ, ତଳେ ଗୋଡ ହାତ ଭାଙ୍ଗି ଯାଇଥାନ୍ତା, ତ ମରି ଯାଇଥାନ୍ତୁ, ତ କିଛି ହେଇଥାନ୍ତା। ସେ କଥା କହିଲା ଏମାନେ ଡାକୁଛନ୍ତି ବୋଲି ମୁଁ କିଛି ଶୁଭା ହେଲାନି ମତେ, କାହିଁକି ମୁଁ କାଲା ଅଛି। ସେ କଥା କହିଲା। କହି ସାରିଲା ପରେ ଏଇଠି ବୁଝିନ, ତମେ ମାନେ ଯେତିକି ତମେ ମାନେ କଣ୍ଟେଣ୍ଟ ବନଉଛ, ତମେ ନିଜେ ପୁରା କଣ୍ଟେଣ୍ଟ ବନାଅ। କେବେ ପର କଥା ଶୁଣନି, କି ଇଏ କିଛି କହିଲା କଣ୍ଟେଣ୍ଟ ବନାଅ, ଆଉ ଜଣେ କହୁଛୁ ଅଲଗା କଣ୍ଟେଣ୍ଟ ବନାଅ। ତ କାହା କଥା ଶୁଣିବା ନାହିଁ। ତମେ ନିଜ ଭିତରେ ଯେ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ତମେ ବାହାର କରି କଣ୍ଟେଣ୍ଟ ବନାଅ। ଜୟ ଜଗନ୍ନାଥ।